ଚର୍ଯ୍ଚା ଗୀତିକା ଓ ନାଥ ସାହିତ୍ୟ ପରେ ଓଡ଼ିଆ ସାହିତ୍ୟରେ ଆସିଲା ସାରଳା ଯୁଗ, ସାରଳା ଯୁଗ ପରେ ଆସିଲା ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗ ପରେ ଆସିଲା ରୀତି ଯୁଗ, ଏ ରୀତି ଯୁଗ ପରେ ଆସିଲା ରାଧାନାଥ ଯୁଗ ବା ଆଧୁନିକ ଯୁଗ। ମୁଁ ବର୍ତ୍ତମାନ ଯୁକ୍ତ ତିନି ଶେଷ ବର୍ଷର ପଞ୍ଚମ ପର୍ଯ୍ୟାୟ ସେମିଷ୍ଟାର ପିଲାମାନଙ୍କର ଏକାଦଶ ପତ୍ର, ଓଡ଼ିଆ ବିଭାଗର ଏକାଦଶ ପତ୍ରରେ ରହିଛି ଚିଲିକା କାବ୍ୟ। ଏ ଚିଲିକା କାବ୍ୟକୁ ଲେଖିଛନ୍ତି ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର ସ୍ରଷ୍ଟା ଏବଂ ଯୁଗ ପ୍ରବର୍ତ୍ତକ, ଏବଂ ତାଙ୍କରି ଦ୍ୱାରା ଆଧୁନିକ ଯୁଗ ସୃଷ୍ଟି ହେଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟରେ ଏ ଆଧୁନିକ ଯୁଗ ସୃଷ୍ଟି ହୋଇଛି। ତେଣୁ ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର ପ୍ରବର୍ତ୍ତକ ବା ଯୁଗ ପ୍ରବର୍ତ୍ତକ ଭାବରେ ତାଙ୍କୁ ନାମିତ କରାଯାଏ। ଆଉ ସେହି ସମୟରେ ଯେଉଁମାନେ ଥିଲେ ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ତାଙ୍କରି ଦ୍ୱାରା ପ୍ରେରଣା ପାଇଛନ୍ତି, ଯାହାଫଳରେ କି ଆଧୁନିକ ଯୁଗ ଗୋଟିଏ ସୁନ୍ଦର ଭାବରେ ପରିଗଣିତ ହୁଏ। ଆଗରୁ ଥିଲା ଯୋଉ ପୌରାଣିକ ସାହିତ୍ୟ ଥିଲା, ପୌରାଣିକ ସାହିତ୍ୟ ପରେ ପରେ ଆସିଲା ଆଧୁନିକ ଯୁଗ। ତେବେ ଏଇ ଆଧୁନିକ ଯୁଗରେ ଯେଉଁ କବି ଲେଖିଲେ ଯେ ଚିଲିକା କାବ୍ୟ, ମୁଁ ଆଗ ରାଧାନାଥଙ୍କର ପରିଚୟ ଦେଇସାରେ। ରାଧାନାଥ ରାୟ 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଠାରେ ଜନ୍ମଗ୍ରହଣ କରିଛନ୍ତି। ସେ ପ୍ରଥମେ ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକତା ମଧ୍ୟରେ ସେ ସ୍କୁଲ ଓଡ଼ିଶା ସ୍କୁଲ ସମୂହର ଇନ୍ସପେକ୍ଟର ହୋଇଛନ୍ତି, ଏବଂ ସେହି ସମୟରେ ପାଠ୍ୟପୁସ୍ତକର ଅଭାବକୁ ଅନୁଭବ କରି ବହୁ ପାଠ୍ୟପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି, ଯାହାକି ପିଲାମାନଙ୍କର ପାଠ୍ୟ ଉପଯୋଗୀ ହୋଇପାରିବ। କିନ୍ତୁ ମୁଁ କହି ରଖେ, ପୂର୍ବରୁ ସେ ବଙ୍ଗଳାରେ ଲେଖୁଥିଲେ। ବଙ୍ଗଳାରେ ଯେଉଁ ଲେଖା ସେ ଲେଖୁଥିଲେ, ସେଇ ବଙ୍ଗଳାରେ ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଲେଖୁଥିଲେ, କିନ୍ତୁ ସିଏ ସେତେବେଳେ ସେ ସମାଲୋଚନାର ଶିକାର ହେଲେ, କାହିଁକି ନା ଓଡ଼ିଆରେ ସେ ଲେଖୁନଥିଲେ, କାହିଁକି ବଙ୍ଗଳାରେ ଲେଖୁଥିଲେ। ତେଣୁ ତାଙ୍କ ଉପରେ ଯେଉଁଭଳି ସମାଲୋଚନାର ଶିକାର ହେଲେ, ସେ ତତ୍କାଳୀନ ଜିଲ୍ଲାପାଳ ଯେଉଁ ଥିଲେ, ଅନ୍ୟମାନେ ଥିଲେ, ତାଙ୍କ ବୁଦ୍ଧିଜୀବୀ ଥିଲେ, ତାଙ୍କୁ ସମାଲୋଚନା କରିଥିଲେ, ଏବଂ ଯାହାଫଳରେ କି ସେ ବଙ୍ଗଳା ଭାଷା ଲେଖିବା ଛାଡ଼ି ଓଡ଼ିଆରେ ଲେଖିଲେ। ଆଉ ଏଇ ଓଡ଼ିଆରେ ଯେତେବେଳେ ଲେଖିଲେ, ସେତେବେଳେ ତାଙ୍କର ପ୍ରଥମ ପ୍ରବନ୍ଧ ହେଲା ବିବେକୀ ପ୍ରବନ୍ଧ, 1873 ମସିହାରେ ଯାହା ରଚନା କରାଯାଇଥିଲା। ଆଉ ଏଇ ଯେଉଁ ପ୍ରବନ୍ଧ ସେ ରଚନା କଲେ, ଏବଂ ତାପରେ ଇଟାଲୀୟ ଯୁବା 1874 ମସିହାରେ ରଚନା କଲେ। ଆଉ ଏଇ ବିବେକୀ ପ୍ରବନ୍ଧ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ତାପରେ ସେ ବହୁ କାବ୍ୟ କବିତା ରଚନା କରିଛନ୍ତି, ଏବଂ ତାଙ୍କର ପ୍ରଥମ କାବ୍ୟ ହେଉଛି କେଦାର ଆଉ ଗୌରୀ, କେଦାର ଗୌରୀ। ଆଉ ଏଇ କେଦାର ଗୌରୀ ପରେ ସେ ଲେଖିଲେ ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଓ ଦରବାର। ଏ ସବୁ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି, ଏ ସବୁ କାବ୍ୟ ଗୁଡ଼ିକ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ସମନ୍ୱୟରେ ରଚନା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଆଉ ଗୋଟେ ବଡ଼ କଥା ହେଉଛି ସେ ତାଙ୍କର କାବ୍ୟ ଗୁଡ଼ିକରେ ପ୍ରକୃତିକୁ ନେଇକରି ଗୋଟେ ନୂତନ ଭାବ ସୃଷ୍ଟି କରିଛନ୍ତି। ଆଉ ଚିଲିକା ହେଉଛି ତାଙ୍କ ପ୍ରକୃତି କାବ୍ୟର ଗୋଟେ ନୈସର୍ଗିକ ରୂପଚିତ୍ର। କିନ୍ତୁ ସେ ଯେତେବେଳେ ପୂର୍ବରୁ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି, ସେ କାବ୍ୟରେ ସେ ସମାଲୋଚନାର ଶିକାର ହୋଇଛନ୍ତି। କାହିଁକି ନା ବିଜାତୀୟ ଚିନ୍ତାଧାରାକୁ ନେଇକରି ଯେଉଁ କାବ୍ୟ ରଚନା କଲେ, ସେଇ କାବ୍ୟ ରଚନା କରିବା ଦ୍ୱାରା ସେ ସମାଲୋଚନାର ଶିକାର ହୋଇଛନ୍ତି। ବିଶେଷ କରି ପାର୍ବତୀ କାବ୍ୟ ଯେଉଁ ଲେଖିଲେ, ପାର୍ବତୀ କାବ୍ୟରେ ପିତା ଆଉ କନ୍ୟାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା, ସେ ସମ୍ପର୍କ ନାହିଁ, ଗୋଟିଏ ଅଶ୍ଳୀଳ ଭାବଚିତ୍ର ପ୍ରଦାନ କରିଛନ୍ତି ସେ କାବ୍ୟ ମାଧ୍ୟମରେ, ଯାହାଫଳରେ କି ସମାଲୋଚନାର ଶିକାର ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଚିଲିକା କାବ୍ୟ ରଚନା କରିଛନ୍ତି, ଆଉ ସେଇ ଚିଲିକା କାବ୍ୟ ମାଧ୍ୟମରେ ଗୋଟେ ପରିବର୍ତ୍ତନ ଦେଖାଦେଇଛି, ଆଉ ସେଥିରେ ପ୍ରକୃତିକୁ ଗୋଟେ ନୂତନ ଭାବରେ ରୂପ ଦିଆଯାଇଛି, ଯାହାଫଳରେ କି ପ୍ରକୃତି ହୋଇ ଉଠିଛି ଜଡ଼ ପ୍ରକୃତି ହୋଇ ଉଠିଛି ଜୀବନ୍ତ, ଜଡ଼ ପ୍ରକୃତି ସହିତ ସେ କଥାବାର୍ତ୍ତା କରିଛନ୍ତି। ଯେଉଁ ମାନସିକ ଅଶାନ୍ତି ସେ ଲାଭ କରିଥିଲେ ଅନ୍ୟ କାବ୍ୟ ଗୁଡ଼ିକରେ, ଯେଉଁ ପ୍ରଶଂସା ସେ ପାଇନଥିଲେ, ସେହି ପ୍ରଶଂସା ସେ ସାଉଁଟି ଆଣିଛନ୍ତି ଚିଲିକା କାବ୍ୟ ମାଧ୍ୟମରେ। ଆଉ ଏ ଚିଲିକା କାବ୍ୟ ହେଉଛି ତାଙ୍କର ଯେଉଁ ଜୀବନର ସାର୍ଥକ କାବ୍ୟ, ଇଏ ଗୋଟେ ମୁଁ କହି ରଖେ, ଏ ଚିଲିକା କାବ୍ୟ ହେଉଛି ଗୋଟେ ଖଣ୍ଡ କାବ୍ୟ, ଏବଂ ଏଥିରେ ପ୍ରକୃତିକୁ ଅତି ନିକଟ ଭାବରେ ଦେଖିଛନ୍ତି। ପ୍ରକୃତି ହୋଇ ଉଠିଛି ଜଡ଼ ପ୍ରକୃତି ହୋଇ ଉଠିଛି ଜୀବନ୍ତ, ଏବଂ ଚିଲିକା ଏଇ କାବ୍ୟରେ ଚିଲିକା ହେଉଛି ଅପରୂପ ସୌନ୍ଦର୍ଯ୍ୟମୟୀ, ଏବଂ ଏହି ସୌନ୍ଦର୍ଯ୍ୟମୟୀ ମୁଁ ଆଉ ଗୋଟେ କଥା କହି ରଖେ, ଏଇ କାବ୍ୟ ମାଧ୍ୟମରେ ଏହି କାବ୍ୟରେ କେହି ଚରିତ୍ର ନାହାନ୍ତି, ବିଶେଷ କରି କବି ହିଁ ହେଉଛନ୍ତି ଏହି କାବ୍ୟର ଚରିତ୍ର ବା ନାୟକ। ଆଉ ସୁନ୍ଦରୀ ଚିଲିକା ହେଉଛି, ଅପରୂପ ସୌନ୍ଦର୍ଯ୍ୟମୟୀ ଚିଲିକା ହେଉଛି ଏଥିରେ ନାୟିକା। ତେଣୁ ଏହି କାବ୍ୟ ମାଧ୍ୟମରେ କବି ଚିଲିକା ସହିତ ଏକ ରକମର କଥାବାର୍ତ୍ତା ହେଉଛନ୍ତି, ଯାହାଫଳରେ କି ଏହି କାବ୍ୟଟି ଅତ୍ୟନ୍ତ ପ୍ରଶଂସା ଲାଭ କରିଛି ଏବଂ ପାଠକୀୟ ଆଦୃତି ଲାଭ କରିଛି। ଏହି ଚିଲିକାକୁ ନେଇକରି ଖାଲି ରାଧାନାଥ ଲେଖିନାହାନ୍ତି, ପୂର୍ବରୁ ଏହି ଚିଲିକାକୁ ନେଇକରି ଚିଲିକା ସେହି ସମୟରେ ଗୋପବନ୍ଧୁ ମଧ୍ୟ ଲେଖିଛନ୍ତି ଚିଲିକା କାବ୍ୟକୁ ନେଇକରି, ସତ୍ୟବାଦୀ ଯୁଗର କବି, ଯେ ଯେତେବେଳେ ରେଳ ଉପରେ ଚିଲିକା ଦର୍ଶନ କବିତା ମାଧ୍ୟମରେ ଲେଖିଲେ, ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ର ମଣିଜଣୁ ନାହିଁ ଅନୁଭବ, ତା ଦେଖି ଭାବୁକେ ଲୋଡ଼ିବେ ତୋ ତୀର। ତେଣୁ
କବି କବି ଏଇ ଚିଲିକାକୁ ନେଇକରି ବହୁ କବି କବିତା ଲେଖିଛନ୍ତି। ତେଣୁ ରାଧାନାଥଙ୍କର କବିତା କବି କାବ୍ୟ ମାଧ୍ୟମରେ ଏଇ ଚିଲିକା କାବ୍ୟ ଗୋଟିଏ ଜୀବନ୍ତ ଭାବରେ ରୂପ ପାଇଛି। ତେଣୁ ଏଇ କାବ୍ୟ ମାଧ୍ୟମରେ କବି ଚିଲିକାକୁ ପ୍ରଥମେ ଯେତେବେଳେ ଲେଖିଛନ୍ତି ଦେଖିକରି ଅଭିଭୂତ ହୋଇ ଉଠିଛନ୍ତି। ଲେଖିଛନ୍ତି ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନିଡ଼ାମ୍ବୁ ଚିଲିକା ଉତ୍କଳର ତୁହି ଚାରୁ ଅଳଙ୍କାର ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତେଣୁ କବିଙ୍କର ଏଇ କାବ୍ୟ ମାଧ୍ୟମରେ ଯେଉଁ ଭାବସତ୍ତା ସୃଷ୍ଟି ହେଉଛି, ଯେଉଁ ଉତ୍ସାହ ସୃଷ୍ଟି ହେଉଛି, ଯେଉଁ ଆନନ୍ଦ ପାଇଛନ୍ତି, ସେ ଆନନ୍ଦକୁ ସେଇ ଚିଲିକାକୁ ସୌନ୍ଦର୍ଯ୍ୟକୁ ଅବଲୋକନ କରି ଦେଖିଛନ୍ତି। ମୁଁ କହିରଖେ ଯେ ତାଙ୍କର ଏଇ କାବ୍ୟ ମାଧ୍ୟମରେ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଚିଲିକାର ନଦ ନଦୀ ହ୍ରଦ ଯେଉଁ ଚତୁଃପାର୍ଶ୍ୱ ପାହାଡ଼ ପର୍ବତ ନଦୀ ଝରଣା ଏସବୁକୁ ଦେଖିକି ସୌନ୍ଦର୍ଯ୍ୟକୁ ଦେଖିକି କବିଙ୍କର ମନ ଯେଉଁ ଆନନ୍ଦିତ ହୋଇଛି, ସେଇଥିରେ ସେ କବି ପୁଣି ଲେଖିଲେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତୁ ଦେଖୁଥିଲେ ନିଆ ଦିଶୁଥାଏ, ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି ସୁନ୍ଦର ପଣର ଚିରନ୍ତନ ମିତି। କବି ଏଇ କାବ୍ୟ ମାଧ୍ୟମରେ ପାଲଟଣା ଡଙ୍ଗା, ମାଛରଙ୍କା ପକ୍ଷୀ, ଚଢ଼େ ଗୁହା ପାହାଡ଼, କାଳିଜାଇ ମନ୍ଦିର, ଗୋଟେ ଗାଥା ଚିଲିକା ଗୋଟେ ଗାଥା କାବ୍ୟ, ହେଲେ ବି ପ୍ରକୃତି ଏଠି ମୁଖ୍ୟ ଉପଜୀବ୍ୟ ହୋଇଛି। ପ୍ରକୃତି ହେଉଛି ମୁଖ୍ୟ ଜୀବନ୍ତ ଲାଭ କରିଛି ଏହି ଚିଲିକା କାବ୍ୟ। 1891 ମସିହାରେ କବି ରଚନା କରିଥିଲେ ଏବଂ ଏହି କାବ୍ୟ ମାଧ୍ୟମରେ ପ୍ରକୃତି, ମୁଁ ବାରମ୍ବାର କହୁଛି ସେଇ କଥା ଯେ ପ୍ରକୃତି ଏଠି ମୁଖ୍ୟ ରହିଛି ଉପଜୀବ୍ୟ, ଅନ୍ୟ ସବୁକିଛି ଗୌଣ। ଏବଂ କାଳିଜାଇ ମନ୍ଦିର ଠାରୁ ଆରମ୍ଭ କରି ଅନ୍ୟ କଥା ଗୁଡ଼ିକୁ, ସେ ଗାଥା କାହାଣୀ ଗୁଡ଼ିକୁ ଆଣିଥିଲେ ବି ପ୍ରକୃତିକୁ ଏକ ମୁଖ୍ୟ ବା ଜୀବନ୍ତ ଭାବରେ ରୂପ ଦେଇ କବି ସେଥିରେ ଆନନ୍ଦ ଲାଭ କରିଛନ୍ତି। କବି ସମସ୍ତ ଶୋଭାରାଶିକୁ ଦେଖିଛନ୍ତି, ଯେଉଁ ନୈସର୍ଗିକ ଶୋଭାରାଶି, ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଶୋଭାରାଶି, ତାର ଯେଉଁ ପାଲଟଣା ଡଙ୍ଗା, ଯେଉଁ ଢେଉ ଖେଳୁଛି, ତରଙ୍ଗାୟିତ ହେଉଛି ଯେଉଁ ଲହଡ଼ି ଗୁଡ଼ିକ, ଏସବୁ ଦେଖିକିରି କବି ପକ୍ଷୀ କୂଳକୁ ସବୁ ଦେଖିକିରି କବିଙ୍କ ମନ ଭିତରେ ଗୋଟେ ଆସିଛି ଆନନ୍ଦ। କବି କହିଛନ୍ତି, ଆହା ଏ ଶୋଭାର ନାହିଁ ପଟାନ୍ତର, ଥିବ ସ୍ୱର୍ଗେ ମର୍ତ୍ତେ ଅଗୋଚର, ପାଶ ରହିବ ଦେଖି କହ କେଉଁ ଜନ, ଏସୋକ ପାଶରା ଅପସରା ଭୁବନ। ଖାଲି ସେତିକି ନୁହେଁ, କବି ଏହି କାବ୍ୟ ମାଧ୍ୟମରେ ଗୋଟେ ସୁନ୍ଦର ଭାବରେ ରୂପଚିତ୍ର ଦେଇଛନ୍ତି ଯେ ଚତୁଃପାର୍ଶ୍ୱକୁ ଦେଖିଛନ୍ତି, ଏ ଚତୁଃପାର୍ଶ୍ୱରେ ଯେଉଁ ରହିଛି ପଶ୍ଚିମ ତଟର ଶୋଭା, ପଶ୍ଚିମ ତୀରର ଶୋଭାକୁ ବର୍ଣ୍ଣନା କରିଛନ୍ତି, କାହିଁକିନା ପଶ୍ଚିମ ତୀରରେ ଯେଉଁ ଶୋଭାରାଶି ରହିଛି ତାକୁ ଉତ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। କବି କହିଛନ୍ତି ଯେ ତୁ ପଶ୍ଚିମ ତୀର ଶୋଭାର ନିଳୟ, ଦେଖି ନ ରହିବ ଲାଖିକା ହୃଦୟ, ଶ୍ୟାମଳରୁ କମେ ନୀଳ ନୀଳତର, ସପନ ସ୍ୱରୂପେ ଦିଶେ ଶୈଳସ୍ତର। କବିଙ୍କର ଏହି ବର୍ଣ୍ଣନା ବାସ୍ତବିକ ଚମତ୍କାର। ଖାଲି ସେତିକି ନୁହେଁ, କବି ଏହି କାବ୍ୟ ମାଧ୍ୟମରେ ଦେଖିଛନ୍ତି ଯେ ତୃଷାତୁର ରୋଗୀ ଘରେ ବସିକିରି ଯେମିତି କମଳିନୀ ହରିତ ସରସୀକୁ ବା ପୁଷ୍କରିଣୀକୁ ଯେମିତି ସ୍ମରଣ କରେ, କବି ମଧ୍ୟ ଗୃହେ ବସିକିରି ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ମନେ ପକାଇଛନ୍ତି। ଯେମିତି କବି ଲେଖିଲେ, ତୃଷାତୁର ରୋଗୀ ଗୃହେ ଯଥା ବସି, ସ୍ମରେ କମଳିନୀ ହରିତ ସରସୀ, ସେହି ରୁକ୍ଷ ଦୃଶ୍ୟେ ସ୍ନିଗ୍ଧ ଛବି ତୋର, ନେତ୍ରାତିଥି ସ୍ମୃତି କରୁଥିଲା ମୋର। ତେଣୁ କବିଙ୍କର ଭାବନା, କବିଙ୍କର ଚିନ୍ତାଧାରାରେ ଚିଲିକା ହୋଇ ଉଠିଛି ଜୀବନ୍ତ, ଅତ୍ୟନ୍ତ ଜୀବନ୍ତ। ବାସ୍ତବିକ ଚିଲିକା କାବ୍ୟ ସମ୍ପୂର୍ଣ୍ଣ ଖଣ୍ଡକାବ୍ୟ ହେଲେ ବି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜୀବନ୍ତ ଭାବରେ ରୂପ ପାଇଛି ଏହି କାବ୍ୟ ମାଧ୍ୟମରେ। ପୁଣି କବି ଏଠି ଦେଖାଇଦେବାକୁ ଚିନ୍ତା ଚେଷ୍ଟା କରିଛନ୍ତି ଯେ ଏହି କାବ୍ୟରେ ଯେ ଅତୀତର ସ୍ମୃତିକୁ ମଧ୍ୟ ସାଉଁଟିଛନ୍ତି। ଯେତେବେଳେ ଅତୀତରେ ଗଜପତି ମହାରାଜ ଯେତେବେଳେ ଯାଉଥିଲେ କଳାଘୋଡ଼ା ଧଳାଘୋଡ଼ା ଚଢ଼ିକିରି, ଯେତେବେଳେ ଯାଇକିରି ମହାରାଜଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ ବା ଓଡ଼ିଶାର ମାନ ରକ୍ଷା କରିବାକୁ ଯାଇଥିଲେ ଜଗନ୍ନାଥ ବଳଭଦ୍ର, ତାହାର ମଧ୍ୟ ଚିତ୍ର ଉତ୍ଥାପନ କରିଛନ୍ତି ଏବଂ ମାଣିକ ହାତରୁ ଦହି ପିଇବା ପ୍ରସଙ୍ଗ, ଏବଂ କେତେ ରାଜଧାନୀ ଏଇ ଚିଲିକା କୂଳରେ ଉତ୍ଥାନ ପତନ ଘଟିଛି, କେତେ କ'ଣ ଘଟଣା ଘଟିଯାଇଛି, କିନ୍ତୁ ଏହି ମୁକସାକ୍ଷୀ ହେଉଛି ଚିଲିକା, ହେଉଛି ଏହାର ମୁକସାକ୍ଷୀ। କବି ଲେଖିଲେ, ଅତୀତର ତୁଇ ସାକ୍ଷୀ ପୁରାତନ, ଦେଖିଲୁ ନଗର ଉତ୍ଥାନ ପତନ, କେତେ ରାଜଧାନୀ ତୋଥିରେ ଉତ୍ଥିତ, ହେଇ ପୁଣି ହେଲେ ଅସ୍ତମିତ। ଏତିକିରେ ସରିଯାଇନି, କବି ଏହି କାବ୍ୟ ମାଧ୍ୟମରେ ଜୀବନ ଦର୍ଶନର କଥା କହିଛନ୍ତି। କାହିଁକିନା କବି ଏଠି ଚାହିଁଛନ୍ତି ଯେ କବି ସାଂସାରିକ ଜୀବନ ଭିତରେ ଛଟପଟ ହୋଇଛନ୍ତି, ଜୀବନ ହେଉଛି ଜୀବନ୍ତ ମରଣ। ପ୍ରକୃତରେ କବି ଚାହିଁଛନ୍ତି ଯେ ଚିଲିକା କୂଳରେ ବାସଗୃହଟିଏ କୁଡ଼ିଆଟିଏ ନିର୍ମାଣ କରି ରହିବା ପାଇଁ, କିନ୍ତୁ ସାଂସାରିକ ଜୀବନ ତାଙ୍କୁ ଏଇ ଚିଲିକା କୂଳରେ ବସବାସ କରିବାକୁ ସୁଯୋଗ ଦେଇନାହିଁ। ତେଣୁ କବି କହିଛନ୍ତି, କବି କାବ୍ୟ ମାଧ୍ୟମରେ ଲେଖିଲେ, ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ, ଚିର ହାହାମୟ ଏସାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ। କିନ୍ତୁ ପୁଣି କହିଲେ କବି ଯେ ଆମେ ଯାହାକୁ ସୁଖ ରୂପରେ ପାଉଛୁ, ସୁଖ ରୂପରେ ଦେଖିବାକୁ ପାଉଛୁ, ସେ ସୁଖ ନୁହେଁ, ସୁଖ ହାତକୁ ଆସେ, ଧୂମକେତୁ ସଦୃଶ ପୁଣି ଚାଲିଯାଏ।
କବି କହିଲେ ଯେ ପ୍ରକୃତରେ ଏ ସୁଖକୁ କ୍ଷଣିକ ଓ ଅଳିକ ଭାବରେ ଦେଖିବା ଉଚିତ। କବି ଲେଖିଲେ ଯେ କାବ୍ୟ ମାଧ୍ୟମରେ ଯେ ପ୍ରକୃତରେ ଯେ ଯେଉଁ କ'ଣ ଯେଉଁ ଦୁଃଖ ଯେଉଁ ଯନ୍ତ୍ରଣା ମଣିଷ ଅନୁଭବ କରୁଛି ଏବଂ ସୁଖ ମଧ୍ୟ ପାଉଛି, ଏ ସୁଖ ଆଉ ଦୁଃଖ ଭିତରେ ଜୀବନ ଅତିବାହିତ କରିବା ଉଚିତ। ତେଣୁ ଯେଉଁ ଯେମିତି ଆମେ କହୁଛୁ ଯେ ସୁଖ ରୂପେ ଯାହା ଜନ ନେତ୍ରେ ଦିଶେ, କବି ଲେଖିଲେ ସୁଖ ରୂପେ ଯାହା ଜନ ନେତ୍ରେ ଦିଶେ, ହାତୁ ଆସେ ପୁଣି ପଡ଼ିବା ପାଇଁ ସେ ବସ୍ତୁ ନୁହେଁ ସେ ଅଟଇଟେ ଧୂମ, ଅନ୍ୟ ନାମ ତାର ଆକାଶକୁ ଶୁଣ। ତେଣୁ ଏ ଚିଲିକା କାବ୍ୟରେ କବି ସମସ୍ତ ପ୍ରକୃତିର ନୈସର୍ଗିକ ରୂପକୁ ବର୍ଣ୍ଣନା କରିଛନ୍ତି, ପାହାଡ଼ ପର୍ବତ ନଦୀ ଝରଣା ତରଙ୍ଗାୟିତ ଢେଉ ସବୁକିଛିକୁ ବର୍ଣ୍ଣନା କରିଛନ୍ତି। ତେଣୁ ମାଛରଙ୍କା ପକ୍ଷୀ କିଭଳି ଭାବରେ ପାଲଟଣା ଡଙ୍ଗା ମାଧ୍ୟମରେ ଢେଉ ଢେଉକା ଖେଳିକରି ଯାଇକରି ଏକୁଡ଼ୁରୁ ସେକୁଡ଼ୁରେ ପହଞ୍ଚିବା, ନଳ ବର୍ଣ୍ଣ ଯେଉଁଠି ପକ୍ଷୀମାନଙ୍କର ସମାବେଶ ଘଟେ, ସବୁକିଛି ବର୍ଣ୍ଣନା କରିଛନ୍ତି। ତେଣୁ ଏ ବର୍ଣ୍ଣନା ମଧ୍ୟରେ କବି ଏଠି ଜୀବନ୍ତ ରୂପଚିତ୍ର ପ୍ରଦାନ କରିଛନ୍ତି, ଚିଲିକା ସହିତ ସେ ମନ ଖୋଲି କଥାବାର୍ତ୍ତା ହୋଇଛନ୍ତି। ଚିଲିକା କାବ୍ୟ ମାଧ୍ୟମରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ସେ ଆବିଷ୍କାର କରିପାରିଛନ୍ତି, ଚିଲିକା କ'ଣ ଏବଂ ଚିଲିକାର ସୌନ୍ଦର୍ଯ୍ୟଟି କ'ଣ। ତେଣୁ ଅତୀତରେ ଗୋଦାବରୀଶ ମିଶ୍ର ମଧ୍ୟ ଏହି ଚିଲିକା କାବ୍ୟ ମାଧ୍ୟମରେ କାଳିଜାଇ ଗାଥା କାବ୍ୟ ଉପରେ ଲେଖିଥିଲେ, କାତ ରଖି ନାହା ବୁହାରେ ନାଉରୀ ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ରହିଥିବେ ଝିଅ ଯିବ ଶାଶୁଘର, ମା ଭଉଣୀକୁ ସାଥୀ ସଂଘାତକୁ ଝିଅ ଯେ ଆସିଛି ଛାଡ଼ି, ନାଁରେ ବସିଲୋ ତାଙ୍କରି କଥା ଲୋ ହୁଏ ନିରନ୍ତଳ ଭାଇ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ଲାଇଜେ ଖ୍ୟାତ ଲୋ କାଳିଜାଇ ପରବତ। ତେଣୁ ବହୁ କବି, ମୁଁ କହିଥିଲି ପୂର୍ବରୁ ଯେ ବହୁ କବି ଏହି କାବ୍ୟକୁ ନେଇକରି ଏଇ ଚିଲିକାକୁ ନେଇକରି ବହୁ କାବ୍ୟ କବିତା ରଚନା କରିଛନ୍ତି। ତେଣୁ ବିଶେଷ କରି ରାଧାନାଥଙ୍କର କାବ୍ୟରେ ଚିଲିକା ଗୋଟେ ଜୀବନ୍ତ ଆଉ ବାସ୍ତବିକ ଭାବରେ ରୂପ ପାଇଛି, ଯାହାକି ପାଠକମାନଙ୍କ ମନରେ ଗୋଟେ ନୂତନ ଆନନ୍ଦ ସୃଷ୍ଟି କରେ। ପ୍ରକୃତରେ ଚିଲିକା କ'ଣ ଗୋଟେ ସୁନ୍ଦରୀ ଅପରୂପା ନାୟିକା, ଚିଲିକା କ'ଣ ଉତ୍କଳର କମଳିନୀ, ଏଇଭଳି ଭାବରେ ତେଣୁ ଯାହା କବି ବର୍ଣ୍ଣନା କରିଛନ୍ତି ଏବଂ କବି ତା ଦେହରେ ନିଜେ ଅଭିଭୂତ ହୋଇଛନ୍ତି, ଦ୍ରବୀଭୂତ ହୋଇଛନ୍ତି ଏବଂ ନିଜକୁ ହଜେଇ ଦେଇଛନ୍ତି। ବାସ୍ତବିକ ଚିଲିକା ଏକ ଖଣ୍ଡକାବ୍ୟ, ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖେ ଚିଲିକା ଏକ ଖଣ୍ଡକାବ୍ୟ ଏବଂ ଚିଲିକା ହେଉଛି ଗୋଟେ ହ୍ରଦ। ତେଣୁ ଏ ଚିଲିକା ମାଧ୍ୟମରେ କବି ସୁନ୍ଦର ଏବଂ ଯେଉଁ ଚାରୁଚିତ୍ରକୁ ଦେଖିକରି ନିଜର ଯେଉଁ ଭାବ ଉଚ୍ଛ୍ୱାସକୁ ନିଜକୁ ହଜେଇ ଦେଇଛନ୍ତି, ପ୍ରକୃତି ସହିତ ଏବଂ ପ୍ରକୃତି ସହିତ କଥା ବା ଜଡ଼ ପ୍ରକୃତି ସହିତ ଜୀବନ୍ୟାସ ପ୍ରଦାନ କରିଛନ୍ତି, କଥାବାର୍ତ୍ତା କରିଛନ୍ତି ଏବଂ ଏହା ଅତ୍ୟନ୍ତ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ ହୋଇପାରିଛି।